आज एक पवित्र दिवस आज आरंभ प्रकल्प उपरा विद्यालय मोदीत स्मृतिर एक विद्यालय जो स्मृतिर पिंड छाती उपरे छिड़ा है आज कहबार शक्ति पाई से विद्यालय छाती उपरे छिड़ा है आज मोर वक्तव्य रखा जाऊँ विद्यालय प्रधान शिक्षक श्रीयुक्त पात्र महोदय प्रशांत भाई अलेक्स सर भास्कर बाबू बनमाली मिस्टर पाइक राय आपण माने समस्ते मन पड़ू से कवितार स्वर एही विद्यालय सबरी उपरे मंदिर परी होइछि ठिका एही विद्यालय सबरी उपरे मंदिर भरी हेछि ठिया स्मृति हेछि सुवर्ण सकाळ स्मृति हेछि सुवर्ण सकाळ अतीतर मोर जीवंत किया अतीतर मोर जीवंत किया किंबा मने पड़े एही विद्यालय मंदिर सम बहु स्मृति धरी होइछि ठिया जो मुई शिखी प्रथम कथा प्रथम अक्षर प्रथम व्यथा ऐसे विद्यालय जो माटी छाती उपरे मु आज ठिया होइछि जड़े मुख्य अतिथि भाव माय विलेज माय डियरेस्ट डार्लिंग दार्जिलिंग विलेज माय विलेज ए मोर से प्रिय गांव जो गांव ऊपर आहिछि माय डियरेस्ट डार्लिंग माय दार्जिलिंग विलेज in her lips my beginning and my end is caged गार कोड़ भितरे बंदी हो जाइछि मोर जन्म बंदी हो जाइछि मोर मृत्यु ऐसे माय डियर माय डार्लिंग माय दार्जिलिंग विलेज in her song and soul in her song and soul in her dreams and days in her wind and water my dream lies एही से जो गारो माटी पानी पवन भितरे मु बंची शिखिछि मु रहा पाइछि एही से my darling my dearest my dazzling village in her lips I place बंधुगण बा मो गाँर समस्त ग्रामवासी वृंद एई हेउछि सेई गाँ आउरी पादे आगकु जाउछि द लॉर्ड शिव सेडी शिव अछंती गाँ मुंडरे खराटिया महादेव द लॉर्ड शिव द पतर सौरणी द गाँ मंत्र बसुरई all talk to each other in summer and rain in summer and rain এই প্রত্যক্ষ দেবতা ও দেবী মানে প্রতিদিন কথাবার্তা হন্তি কোন কথাবার্তা হন্তি where my mother prays for my aim and for my age এই মা মাউসী মানে প্রতিদিন সেইটি সঙ্গ সরিতা দেই তা পিলার মঙ্গল কামনা করন্তি তা পিলার জীবনর ইচ্ছা কামনা করন্তি ये সেই গাঁ where my mother prays for her aim and age I salute her always I salute her always ସବୁଦିନ ପାଇଁ ସବୁ ସମୟ ପାଇଁ ମୁଁ ସେଇ ଗାଁ ମାଟିକୁ କୋଟି କୋଟି ନମନ କରୁଛି ନମସ୍କାର କରୁଛି ବନ୍ଧୁଗଣ भगवान भास्कर बाबू कहते जे भल मनीष हवा ना बड़ मनीष हवा मो दुईटी जंग हेबी दुईटी जंगर मोर अधिकार मु भल मनीष हेबी
ମୁଁ ବଡ଼ ମଣିଷ ହେବି। ଏଇ ଗାଁର ମଣିଷ ଥିଲେ ଆବ୍ରାହମ ଲିଙ୍କନ, ଯିଏ ଅଭାବ ଭିତରେ, ଆଲୁଅ ନଥିବା ଭିତରେ, ବହି ନଥିବା ଭିତରେ, ଜହ୍ନ ଆଲୁଅ ଭିତରେ ପଢି ପଢି ସାରା ବିଶ୍ୱର ଶ୍ରେଷ୍ଠ ରାଷ୍ଟ୍ରପତି ହେଲେ। କେବଳ ରାଷ୍ଟ୍ରପତି ହେଲେ ନାହିଁ ବନ୍ଧୁଗଣ, ସାରା ବିଶ୍ୱର ଏକ ଉଜ୍ଜଳ ତାରକା ହୋଇ ଦାସତ୍ୱ ପ୍ରଥା ଭଳି ଏକ ଘୃଣ୍ୟ ପ୍ରଥାକୁ ଉଚ୍ଛେଦ କଲେ। ଏଠି ପ୍ରଶ୍ନ ଉଠୁଛି, ଏବେ ଏଡୱାର୍ଡ ଥମାସ ବୋଲି ଜଣେ ଲୋକ, ଆମେରିକାର ଶିକ୍ଷାପତି, ଜଣେ ଶିକ୍ଷାବିତ, ଜଣେ ବହି ଲେଖିଛନ୍ତି। ସେଥିରେ ସେ ଗୋଟେ କଥା ଗୁରୁତ୍ୱ ଦଉଛନ୍ତି ଯେ ଖାଲି ପିଲାର ମେଧାକୁ ଦେଖିବେ ନାହିଁ ଆପଣ ମାନେ, ମନେ ରଖନ୍ତୁ, ତା ସହିତ ଦେଖିବେ ପିଲାର ଯେଉଁ ତାକତ। କଣ ସେ ତାକତ? ନା କିଛି ନଥିବା ପରିବେଶରେ ଯେ ସବୁ ସୃଷ୍ଟି କରିଦେଇ ପାରୁଛି, ସେଇ ହେଉଛି ଶ୍ରେଷ୍ଠ ଶିଷ୍ୟ। କିଛି ନଥିବାକୁ, ଆଉଟ ଅଫ ନଥିଂ ଯେ ମେକ୍ସ ଏଭରିଥିଂ, ସେଇ ହେଉଛି ଶ୍ରେଷ୍ଠ ଛାତ୍ର। ସେଠି ବାପ ମାର ଆବଶ୍ୟକତା ନାହିଁ। ହୁଏତ ବାପ ମା ପଛପଟରେ ରହିପାରନ୍ତି, ପରଦା ପଛର ନାୟକ ହେଇପାରନ୍ତି, କିନ୍ତୁ ଛାତ୍ର ନିଜେ ନିଜେ ଆସିବ, ନିଜେ ନିଜେ ନିଜକୁ ଖୋଲିଦେବ, ନିଜେ ନିଜକୁ ସମ୍ପୃକ୍ତି କରିବ, ଯୋଡ଼ିଦେବ। କାରଣ ଶିକ୍ଷାର ଅନ୍ୟ ନାମ ହେଉଛି ଯୋଡ଼ିବା। ଯେମିତି ଶିକ୍ଷା ପ୍ରଶାନ୍ତ ଭାଇକୁ ଏଠୁ ଆଣିଛି, ସୂର୍ଯ୍ୟ ପାତ୍ରକୁ ଏଠିକି ଆଣିଛନ୍ତି, ଆପଣ ମାନଙ୍କୁ ଆଣିଛନ୍ତି, ମୋତେ ଆଣିଛି। ଶିକ୍ଷାର ବଡ଼ କାମ ହେଲା ଯୋଡ଼ିଦେବା। ସେଇଭଳି ଗାଁରୁ ବଡ଼ ମଣିଷ ହେଇଥିବା ଆଉ ଜଣେ ଲୋକ ହେଲେ ନେଲସନ ମଣ୍ଡେଲା। ଯେଉଁ ନେଲସନ ମଣ୍ଡେଲା ବିଭିନ୍ନ ଅସୁବିଧା ଭିତରେ ବଞ୍ଚି ମଧ୍ୟ ସାରା ଦକ୍ଷିଣ ଆଫ୍ରିକାର ଲୋକଙ୍କ ପାଇଁ ଯେଉଁ ନୂତନ ସ୍ୱାଦ ଆଣିଦେଲେ, ଯେଉଁ କଳା ଗୋରା ଭେଦଭାବ ଦୂର କଲେ, ସେ ମଧ୍ୟ ଏଇ ତମ ଭଳି ନଥିବା ଘରର ଛୁଆ ପିଲାମାନେ, ସାରା ବିଶ୍ୱରେ ଏଇ ନଥିବା ଘରର ପିଲାମାନେ ହିଁ ପିଲାବାଲାଙ୍କ ପିଲା କାନ କାଟି ସାରା ବିଶ୍ୱରେ ବଡ଼ ଲୋକ ହେଇଛନ୍ତି। ସେ ବଡ଼ ଲୋକ ହେଇଛନ୍ତି, ଭଲ ଲୋକ ହେଇଛନ୍ତି। ଏବଂ ତମ ଭଳି ମଧ୍ୟ ପିଲା ଥିଲେ। ଅବଦୁଲ କାଲାମ, ଜାଣିଥିବ ପିଲାମାନେ ଖାଇବାକୁ ପାଉନଥିଲେ, ଖବରକାଗଜ ବିକି ପାଠ ପଢୁଥିଲେ, ଡଙ୍ଗାରେ ମାଛ ମାଣି ବିକୁଥିଲେ, କିନ୍ତୁ ନିଜର ନିଷ୍ଠା, ନିଜର ତପସ୍ୟା, ନିଜର ସାଧନା ବଳରେ ସେ ଭାରତର ରାଷ୍ଟ୍ରପତି କେବଳ ହେଇନଥିଲେ, ସେ ଏକ ବଡ଼ ମଣିଷ ହେଇଥିଲେ ଏବଂ ଜଣେ ସୁନ୍ଦର ମଣିଷ ହେଇଥିଲେ। ଆଉ ଜଣେ ଗାଁର ମଣିଷ କାଳିଦାସ, ଆଉ ଜଣେ ଗାଁର ମଣିଷ ସେକ୍ସପିୟର, ଆଉ ଜଣେ ଗାଁର ମଣିଷ ମହାତ୍ମା ଗାନ୍ଧୀ ସାବରମତୀର ମଧ୍ୟ ଛାତ୍ର ଜାଣିପାରିଥିବ। এই ଗାଁର ମଣିଷମାନେ ସାରା ବିଶ୍ୱର ଆଲୋକ ହେଇଛନ୍ତି। ସମୟ ବହୁତ ଆଗେଇ ଯାଇଛି, ଶେଷ ପହରା ଭୂମିକା ମଧ୍ୟ ସଂକ୍ଷିପ୍ତ। ଭାସ୍କର ସାର୍ ମା କଥା କହୁଥିଲେ, ବୋଉ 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 ଗୋଟେ ଥୁଣ୍ଟା ଗଛ, ବୋଉ ଗୋଟେ ଥୁଣ୍ଟା ଗଛ, ଜାଡ଼ରେ ଯୋଡୁଥାଏ, ବର୍ଷାରେ ଭିଜୁଥାଏ, ଶୀତରେ ଥରୁଥାଏ, କାନି କତେଇ ପରିବାରକୁ ଯୋଡୁଥାଏ। ବୋଉ ଗୋଟେ ଥୁଣ୍ଟା ଗଛ, ବୋଉ ବୋଉ ଗୋଟେ ଥୁଣ୍ଟା ଗଛ, ତଥାପି ଶେଷ ପତ୍ର ଦୁଇଟି ଫର ଫର ଉଡୁଥାଏ, ଫଡଫଡଉଥାଏ, ଯୋଡୁଥାଏ, ସମାଜର ମଙ୍ଗଳ ପାଇଁ ଉଡୁଥାଏ। ବୋଉ ଗୋଟେ ଥୁଣ୍ଟା ଗଛ। ଆଉ ଏଠି ବାପା କଥା କହିବି, ଗୋଟେ କଥା କହିବି, ସେକୁ ସାରିବି। ପିଲାମାନେ, ସେଦିନ ଗୋଟେ ଯଜ୍ଞ ଚାଲିଛି। ସେ ଯଜ୍ଞର ମହାନାୟକ ହେଉଛନ୍ତି ଶ୍ରେଷ୍ଠ ଋଷି ବାଜଶ୍ରବା ଏବଂ ପାଖରେ ସମସ୍ତ ଋଷିଗଣ ଏବଂ ତାଙ୍କ ପାଖରେ ବସିଛି ତାଙ୍କର 5 ବର୍ଷର ପୁତ୍ର ନଚିକେତା। এই ନଚିକେତାଟା କଥା କହିବି, ଆପଣମାନେ ସମସ୍ତେ ଶୁଣୁଥିବେ। ଏବଂ ବାଜଶ୍ରବା ଚୁକ୍ତି କରିଥିଲେ ଯେ ମୁଁ ସବୁଠାରୁ ଶ୍ରେଷ୍ଠ ଜିନିଷକୁ ମୁଁ ଆଜି ଦାନ କରିବି, କିନ୍ତୁ ବାଜଶ୍ରବା ତାହା ନ କରି ଧୀରେ ଧୀରେ କଣ କଲେ, ନିଜର ସବୁ ଖରାପ ଜିନିଷକୁ ଦାନ କରିବାକୁ ଲାଗିଲେ। ଯେମିତି ବୁଢା ଗାଈ, ବୁଢା ବଳଦ, ଯେଉଁ ଅଦରକାରୀ ହୋଇଥିବା ଜିନିଷକୁ। ନଚିକେତା, ପିଲାମାନେ ଦେଖ, 5 ବର୍ଷର ପିଲା ନଚିକେତା, ସେ ତାକୁ ମାର୍କ କରୁଥିଲା ଯେ ସେ